ପୁଅର କିମ୍ବା ଆପଣଙ୍କର ଝିଅର ଯଦି ଜନ୍ମଦିନ ପାଳନ କରୁଛନ୍ତି, ଆଉ କ'ଣ କରନ୍ତୁ ନ କରନ୍ତୁ ଏକଥା ମୁଁ କହୁନି, କିନ୍ତୁ ମନେ କରି ଛୁଆର ଜନ୍ମଦିନ ଦିନ ତା ଦେହରେ ଟିକେ ଖସା ତେଲ ମାରିଦେବେ ଏବଂ ଖସା ଲଡୁ ତାକୁ ଖାଇବାକୁ ଦେବେ। କାହିଁକିନା ଖସା ହେଉଛି ବିଘ୍ନ ବିନାଶକ ଶସ୍ୟ। ଖସା ଲଡୁ ଖାଇଲେ, ଖସା ତେଲ ମାରି ହେଲେ ଆସନ୍ତା ବର୍ଷ ଜନ୍ମଦିନ ପର୍ଯ୍ୟନ୍ତ ତାର କିଛି ବିଘ୍ନ ଆସିବନି। ଏକଥା କରନ୍ତୁ ନା, ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ସନ୍ତାନର ମଙ୍ଗଳ ହବ, ଏ ସମାଜର ମଧ୍ୟ ମଙ୍ଗଳ ହବ। ବାବୁମାନେ ମନେ ରଖିବେ, ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ର, ଏଇ 3 ଦିନରେ ପୁଅ ଝିଅଙ୍କର ବିବାହ କେବେ ବି କରନ୍ତୁ ନାହିଁ। ଜନ୍ମ ମାସ, ଜନ୍ମଦିନ, ଜନ୍ମ ନକ୍ଷତ୍ର, ଏଇ 3 ଦିନ ନିହାତି ବାରଣ କରନ୍ତୁ। ପୁଅ ଝିଅଙ୍କର ବାହାଘର ଏଇ 3 ଦିନରେ କେବେ କରନ୍ତୁ ନାହିଁ, ଏହା କ୍ଷତିକାରକ। ପାଳନ କଲେ ମଙ୍ଗଳ ହବ। ଆପଣମାନେ ଘରେ ଠାକୁର ପୂଜା କଲାବେଳେ ଯଦି ବିନା କାରଣରେ, କୌଣସି କାରଣ ନଥାଇ ଛୁଆଟା କାନ୍ଦେ, ତାହେଲେ ଜାଣିବେ କିଛି ଅଶୁଭ ଘଟଣା ଘଟିବାର ଅଛି। ଆଉ ପ୍ରତିକାର ନିମନ୍ତେ ତୁରନ୍ତ ଘରୁ ଟିକେ ଟିପରେ ହଳଦୀ ଗୁଣ୍ଡ ଆଣି ଠାକୁର ଘର କାନ୍ଥରେ ଟିକେ ଲଗେଇ ଦିଅନ୍ତୁ, ଅଶୁଭ ଦୋଷଟା ଦୂରେଇ ଯିବ। ଆଉ ପୁରୁଷମାନେ ପୂଜା କଲା ବେଳେ କେବେ ଦୁର୍ଗାଙ୍କ ମୂର୍ତ୍ତିରେ କିମ୍ବା ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗେଇବେନି।